ସାଙ୍ଗମାନେ ଜୟ ଜଗନ୍ନାଥ। ମୁଁ ମୁନ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ମୁଁ ଖଣିପଟକୁ ଆସିଥିଲି, ଯାଉଛି ବର୍ତ୍ତମାନ ରୁମ୍କୁ। ଦେଖିପାରୁଥିବେ ଏପଟେ ବି ଖଣି ଅଛି, ଆଉ ଏପଟେ ବି ଖାଲ ଦେଖିପାରୁଥିବେ। ଏପଟେ ଦେଖନ୍ତୁ ଏମିତି କିଛି ରାସ୍ତା, ଏପଟେ ମୁଁ ଚାଲିଛି। ଏପଟେ ବି ଖଣି ଅଛି ତଳେ, ଦେଖନ୍ତୁ ଏପଟେ ବି ଖଣି, ଆଉ ଏପଟେ ବି ଖଣି ଅଛି। ଏପଟେ ମାଛ ଛଡ଼ା ହେଇଛି, ଆମ ମାଲିକ ଯିଏ ସେ ମାଛ ଛାଡ଼ିଛି ଏଇ ଖଣିରେ। ଆଉ ଏପଟେ ବି ପାଣି ଫୁଲ୍ ହେଇଯାଇଛି, ଦେଖିପାରୁଥିବେ। ଏମିତି କିଛି ମୋ ଖଣିରେ ଆଉ ଏଇଟା କାମ କରୁଛୁ ଆଉ। ତ ଏପଟେ ଦେଖନ୍ତୁ, ଏଇଟା ପାଣି ଫୁଲ୍ ହେଇଯାଇଛି, ପୁରା ପାଣିଟା ପୁରା ନିଳିଆ ଦିଶୁଛି, ଦେଖିପାରୁଥିବେ। ତ ଦିନ ଆସି 9ଟା ବାଜିଲାଣି, ଏଇନେରୁ କେତେ ଖରା ହେଲାଣି। ଆପଣମାନଙ୍କ ପଟେ କେମିତି ଖରା ଦେଉଛି ନିହାତି କମେଣ୍ଟରେ ମତାମତ ଦେବେ। ସାଙ୍ଗମାନେ ଆପଣମାନଙ୍କୁ ଗୋଟିଏ ଜିନିଷ ଦେଖେଇବେ, ଆପଣମାନେ ଚିହ୍ନିଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ ଏଇଟା ଗୋଟେ ଉପରେ ବଇଛି, ଏଇଟା ତଳେ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଇଛି, ଆଉ ଏଇଟା ଗୋଟେ ଉପରେ, ଏଇଟା ଗୋଟେ ତଳେ। ତ ଦେଖିଲେ ଏରା କିଏ ଦେଖିଛନ୍ତି, ଏମାନଙ୍କୁ କମେଣ୍ଟ କରିକି କହିବେ ନିହାତି। ତ ଦେଖିଲେ ଏମିତି କିଛି ଆମ ଖଣି ସବୁ। ତ ଏଇନେ ମୁଁ ଚାଲିଛି, ଆମର ଆଗରେ ଆହୁରି 2 ଜଣ ଅଛନ୍ତି। ତ ତାଙ୍କ ସାଙ୍ଗେ ଆମେ ଯାଉଛୁ ରୁମ୍କୁ। ବର୍ତ୍ତମାନ ଖଣିରେ ପାଣି ଫୁଲ୍ ହେଇଯାଇଥିଲା, ପାଣି ଲଗେଇ ଯାଇଥିଲୁ, ପମ୍ପ ଲଗେଇଲୁ। ଏଠି ବର୍ତ୍ତମାନ ଏଇନେ ଯାଉଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ ଗୋଟେ କରିବେ, ଆଉ ଆପଣଙ୍କ ସୁନ୍ଦର ଭାବରେ ଗୋଟେ କମେଣ୍ଟ କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କାହିଁକିନା ଏମିତି ମୁଁ ଡେଲି ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନିହାତି ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ।